ନମସ୍କାର ସାଙ୍ଗମାନେ, ଦେଖନ୍ତୁ ବାପାଙ୍କ ଘରକୁ ଯାଇଥିଲି। ବାପାଙ୍କ ଘରୁ ଫେରିବା ବାଟରେ ପଡ଼େ ସୁନ୍ଦରପଦା ହାଟ। ସେଇଠି ବାପାଙ୍କୁ ପଠେଇ ଦେଇଥିଲି ଟିକେ ଭାକୁର ମାଛ ଆଣିବାକୁ। ଭାକୁର ମାଛ ଆଣିବା ବାପାଙ୍କୁ ପଠେଇବା ପରେ ଆମେ ଏଇଠି ଗାଡ଼ିରେ ମା ଝିଅ 3 ଜଣ ବସିଥିଲୁ। ସେଇଠି ମୋ ଝିଅର ମନ ହେଲା, ମାମା ଭାକୁର ମାଛର ଝୋଳ ଟିକେ ବନେଇବୁ। ସେୟା କଥାବାର୍ତ୍ତା ହେଇ ମୁଁ ଘରକୁ ଆସିକି ସିଧା ପ୍ରିପାରେସନରେ ଲାଗିଗଲି। ଏଇଠି ଦେଖନ୍ତୁ ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ ଟିକେ ଏମିତି ପକେଇକି ଭଲସେ ତାକୁ ମ୍ୟାରିନେଟ୍ କରିଦେଲି। କରିସାରିଲା ପରେ ଏଠି ତାୱା ବସେଇଦେଲି, ତାୱାରେ ମାଛ ପକେଇବା ଆରମ୍ଭ କରିଦେଲି। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓରେ କୌଣସି କିଛି ଭୁଲ ରହିଯାଉଥିବ ଟିକେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯିବେ ସବସ୍କ୍ରାଇବ୍ କରିନେବେ। ତ ଆପଣମାନଙ୍କର ଟିକେ ଭଲ ପାଇବା ଆଉ ଟିକେ ସ୍ନେହ ମମତାରେ ମୁଁ କେମିତି ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି ମୋତେ ଜଣାଇଲେ ମୁଁ ଆଗକୁ ଭିଡ଼ିଓ ଭଲ ଭାବରେ ଆଣିପାରିବି। ତ ଦେଖନ୍ତୁ ମାଛକୁ ଏଠି ତାୱାରେ ଭଲସେ ପକେଇଦେଲି। ଆକୁ ଆମେ କଣ କରିବା ନା ଟିକେ ଭଲ କରି କଡ଼ା ହେବା ଯାଏ ଭାଜିବା। ମାଛଟା ଭାକୁର ମାଛ ବହୁତ ଟେଷ୍ଟ ଲାଗେ। ଆକୁ ଆମ୍ବୁଲ ଦେଇକି ଝୋଳ ବସେଇଲେ ମୋ ଝିଅମାନଙ୍କୁ ବହୁତ ପସନ୍ଦ ଆସେ। ତ ଦେଖନ୍ତୁ ମାଛଟା ଭଲ ଭାବରେ ହେଇଯାଇଛି। ତାକୁ ଆମେ ଏବେ କଣ କରିବା ନା ଓଲଟେଇ ଦବା। ଓଲଟେଇ ସାରିକି ତାପରେ ଆଗକୁ କଣ ମୁଁ କେମିତି କରୁଛି ଆପଣମାନେ ଭିଡ଼ିଓଟି ଭଲ ଭାବରେ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ଆପଣମାନେ କେମିତି କରୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ସାଙ୍ଗମାନେ ଜଣେଇବେ। ମୋର ଯଦି କୋଉଠି ଭୁଲ ରହିଯାଇଥିବ କ୍ଷମା କରିଦେବେ। ତ ଦେଖନ୍ତୁ କରେଇ ବସେଇକି ମୁଁ ଟିକେ ତେଲ ପକେଇକି ତା ଦେହରେ ପାନମଧୁରୀ ସୋରିଷ ପକେଇ ଦେଇଥିଲି। ସେ ଫୁଟିଯିବା ପରେ ପିଆଜ ଆଡ୍ କରିଦେଲି। ପିଆଜଟାକୁ ଭଲ କି ଆମେ କଣ କରିବା ନା ରେଡ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ ପିଆଜଟା ଟିକେ ରେଡ୍ ହେଇ ଆସିଲାଣି। ମୁଁ କଣ କଲି, ତା ଦେହରେ ଲଙ୍କା ଗୁଣ୍ଡ ଟିକେ ଆଡ୍ କରିଦେଲି। ଲଙ୍କା ଗୁଣ୍ଡଟା ପକେଇକି ଟିକେ ଭଲ କରି ତାକୁ କଷିବା। ଆମର ଟିକେ ରାଗ ଖାଉଥିବାରୁ ମୁଁ ଟିକେ ରାଗ ଅଧିକ ନେଇଛି, ଆପଣ ଚାହିଁଲେ ଅଧିକ କମ୍ ନେଇପାରିବେ। ଆଉ ସାଙ୍ଗମାନେ, ଏଇଠି ଟମାଟୋ ବି ଆଡ୍ କରିବା କଥା। ଟମାଟୋ ଯେହେତୁ ମୋ ପାଖରେ ନଥିଲା, ମୁଁ ଏଠି ଟମାଟୋ ପକେଇନି। ୟାକୁ ଆମେ ଟିକେ ଭଲ କରି କଷିବା। ତାପରେ ଦେଖନ୍ତୁ ଏଇଠି ହଳଦୀ ଗୁଣ୍ଡ ଟିକେ ନେଇଯାଇଛି। ହଳଦୀ ପକେଇବା ଦ୍ୱାରା ଟିକେ କଣ ହେଇଥାଏ ନା ମାଛର ଆଇଁଚିଆ ସ୍ମେଲଟା କମି ଯାଇଥାଏ। ସେ ଯୋଗୁଁ ଏଇଠି ହଳଦୀ ଟିକେ ମୁଁ ଆଡ୍ କରିଦେଇଛି। ଆଡ୍ କରିସାରିବା ପରେ ମୁଁ ଆକୁ କଣ କରିବି, ରଖିଥିବା ସୋରିଷକୁ ପାଣି କରିଦେଲି। ପାଣି କରିଦେଇକି ତା ଦେହରେ ଦେଇଦେଲି। ପାଣି କରିକି ଦେବା ଦ୍ୱାରା କଣ ହୋଇଥାଏ ନା ତାର ଖଦା ଅଂଶଟା ପଳେଇଥାଏ। ଖଦା ଅଂଶଟା ତଳେ ରହିଯିବ, ପାଣି ତକ ସବୁ ପଳେଇବ, ପୁରା ଚିକଣ, ମାନେ ଯେମିତି ଖଦା ଖଦା ଲାଗିବନି। ସେ ଯୋଗୁଁ ପାଣି କରିକି ଦେବା। ଦେଇ ସାରିଲା ପରେ ମୁଁ ଏଠି କଣ କଲି, ଆଉ ଟିକେ ପାଣି ଆଣିକି ଦେଇଦେଲି। ଯୋଉ ଖଦାର ଯାହା ସୋରିଷ ଅଂଶଟା ରହିଥିବ ସବୁ ପଳେଇ ଆସିବ ବୋଲି। ତାପରେ ମୁଁ ଏଠି କଣ କଲି, କାଟିକି ରଖିଥିବା ଆଳୁ 2ଟା ଛାଡ଼ିଦେଲି। ସାଙ୍ଗମାନେ, ଆଳୁ ଏଠି ଚାହିଁଲେ ଆପଣ ସ୍କିପ୍ କରିପାରିବେ। ମୁଁ ଆଳୁ ପକେଇବାରେ ନଥିଲା, ଯେହେତୁ ଆମେ ଗୋଳେଇକି ଖାଇବୁ ବୋଲି ଏଠି ଆଳୁ ଟିକେ ଆଡ୍ କରିଦେଇଥିଲି। ଆପଣ ଚାହିଁଲେ ଖାଲି ସେମିତି ବି କରିପାରିବେ। ଦେଖନ୍ତୁ ଏଠି ମସଲା କେତେ ସୁନ୍ଦର ଭାବରେ ଫୁଟି ଯାଇଛି। ମୁଁ କଣ କଲି, ମାଛ ତା ଦେହରେ ଆଡ୍ କରିଦେଲି। ମାଛଟା ଆଡ୍ କରିସାରିଲା ପରେ ଏଇଥିରେ ହିଁ ଡାଇରେକ୍ଟ ଆମ୍ବୁଲ ବତୁରେଇକି ରଖିଛି, ସେ ଆମ୍ବୁଲଟା ମୁଁ ଦେଇଦେବି। ମୋ ତରକାରୀ ତ ସାଙ୍ଗମାନେ ପ୍ରସ୍ତୁତ ହେଇଗଲା। ଏଠି ଦେଖନ୍ତୁ ମା ଝିଅ ଆମେ ବସି ପଇଲୁ ଖାଇବା ପାଇଁ। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ପ୍ଲିଜ୍ ଟିକେ ସପୋର୍ଟ କରିକି ଟିକେ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ପ୍ଲିଜ୍ ଗୋଟେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ମା ଝିଅ ଖାଇବାକୁ ଏଠି ବସି ପଡ଼ିଥିଲୁ। ଖାଇବାକୁ ବସି ବସି କଥାବାର୍ତ୍ତା ହୋଇ ମୁଁ ପଖାଳ ଧରିଥିଲି, ସେମାନେ ଗରମ ଭାତକୁ ମାଛ ତରକାରୀ ଧରିଥିଲେ। ତ ସାଙ୍ଗମାନେ, ଆଉ ବେଶୀ କିଛି କଥା ନ ହେଇ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।